ଛିଡ଼ା ହୁଅ, ଫଟୋ ନିଅ। ବାସନ୍ତୀ ପୂଜାର କଳସ ଶୋଭାଯାତ୍ରା ପାଇଁ ସମସ୍ତେ ରେଡ଼ି, ଆଉ ଆମେ ବାହାରିଲୁ ବାସନ୍ତୀ ପୂଜାର କଳସ ଶୋଭାଯାତ୍ରା ପାଇଁ। ସମସ୍ତେ ଏବେ ଫଟୋ ଫଟୋ ଉଠାଉଛନ୍ତି, ଫଟୋ ଫଟୋ ଉଠି ସାରିକି ତାପରେ ଯିବେ କଳସ ଶୋଭାଯାତ୍ରା କରିବା ପାଇଁ। କଳସ ଶୋଭାଯାତ୍ରା ପାଖରେ ଆମେ ପହଞ୍ଚିଯାଇଛୁ। ଏଠି ନନାମାନେ ବହୁତ ବଢ଼ିଆ ସଜେଇଛନ୍ତି, ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସଜା ହେଇଛି। ଆଉ ଆ ପରେ ପରେ ଆଉ ଟିକେ ପରେ ଆମର ବ୍ୟାଣ୍ଡ ପାର୍ଟିବାଲା ଆସିଯିବେ, ଆଉ ଆମେ ଯିବୁ ବାହାରିକି କଳସ ଶୋଭାଯାତ୍ରା ନିମନ୍ତେ। ନନାମାନେ ସବୁ ତତ୍ପର ଅଛନ୍ତି ଯିବା ଲାଗି, ସମସ୍ତଙ୍କ ମନରେ ଉତ୍କଣ୍ଠା। ଏଇଟା ଦେଖିପାରୁଥିବେ ଆମର ସ୍ପେଶାଲ ବନା ହେଇଛି ମୁଖ୍ୟ ଆକର୍ଷଣ, ଏଇଟା ରାମ ମନ୍ଦିର। ଲାଇନ୍ରେ ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ ଏବେ ପ୍ରସାଦନ ବାହାରିବ। ତାପରେ ଆମେ ଈଶ୍ୱରପୁରୁ ବାହାରିବା ବାଙ୍କି ବତା ଦେଇକି, ତାପରେ ଯିବା ଆମେ କଣ୍ଡା ପୋଖରୀକି। କଣ୍ଡା ପୋଖରୀରେ କଳସ ବୁଡ଼ା ସରିଲା ପରେ ତାପରେ ପୁଣି ରିଟର୍ନ କରିବା, ପୁଣି ଏଠି ମାଆଙ୍କ ପାଖକୁ। ତାପରେ ସମସ୍ତଙ୍କ କଳସ ପୂଜା ହେବ, କଳସ ଶୋଭାଯାତ୍ରା ପାଇଁ ସମସ୍ତେ ଏବେ ରେଡ଼ି। ଛୋଟ ପିଲାମାନେ ବହୁତ ବଢ଼ିଆ ଡ୍ୟାନ୍ସ କରୁଥିବେ, ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଡ୍ୟାନ୍ସ କରୁଛନ୍ତି। ଆମର ଶ୍ରୀକୃଷ୍ଣ ବି ଆସୁଛନ୍ତି, ରାଧା ଆସୁଛନ୍ତି, ଆଉ ଏପଟେ ନାଚି ନାଚି ଯାଉଛନ୍ତି। ସେଠି ଯାଇକି ପହଞ୍ଚିଲା ପରେ ସେଠି ପୁଣି ତାଙ୍କର କଳା ପ୍ରଦର୍ଶନ କରିବେ, ଆପଣମାନେ ଦେଖିପାରୁଥିବେ। ରାସ୍ତାରେ ଗୋଟେ ଗୋଟେ ଜାଗାରେ ଆମେ ଅଟକିକି କଳାର ପ୍ରଦର୍ଶନ ଚାଲିଛି, ଆଉ ଖରା ବି ବହୁତ ହେଉଛି, ଖାଲି ପାଦରେ ଯିବାଟା ବହୁତ ମୁସ୍କିଲ। ତଥାପି ମାଆଙ୍କର ଆଶୀର୍ବାଦ ଯୋଗୁଁ ସମସ୍ତେ ଖାଲି ପାତ୍ରରେ ଯାଇପାରୁଛନ୍ତି। ଆଉ ଯାହା ହଉ, ଏଇ କଳସ ଶୋଭାଯାତ୍ରା ଏକଦମ ପୁରା ସଫଳ ହେଇଛି, ଏବଂ ବହୁଳ ମାତ୍ରାରେ ଶହ ଶହ କଳସ ଶୋଭାଯାତ୍ରାରେ ଭାଗ ନେଇଛନ୍ତି, ଆଉ ସମସ୍ତେ ସହଯୋଗ ବି କରୁଛନ୍ତି ଦେଖିପାରୁଥିବେ। ସମସ୍ତେ ପୁରା ଖୁସି ମନରେ ମାଆଙ୍କୁ ଡାକି ଡାକି ଯାଉଛନ୍ତି କଳସ ଶୋଭାଯାତ୍ରାରେ। ଏବେ ଆମେ ବାଙ୍କିପଦା ପୋଖରୀ ପାଖାପାଖିରେ ପହଞ୍ଚିଯାଇଛେ, ଚନ୍ଦନ ପୋଖରୀ ପାଖାପାଖିରେ ପହଞ୍ଚିଯାଇଛେ, ଆଉ ତାପରେ କିଛି କ୍ଷଣ ପରେ ଆମେ ବାଙ୍କିପଦା ଭିତରେ ଦେଇକି ପ୍ରଶାସନ ଯିବ। ଏହି ପ୍ରଶାସନ ଗାଡ଼ିରେ ଦେଖିପାରୁଥିବେ ଆମର ସବୁ ସ୍ପେଶାଲ କରାହେଇଛି। ଫାଇନାଲି ଚନ୍ଦନ ପୋଖରୀରେ ଆମେ ଆସି ପହଞ୍ଚିଯାଇଛୁ, ଆଉ ଏଠି ସମସ୍ତେ କିଛି କ'ଣ ୱେଟ୍ କରିବେ। ଏଠି ପେଣ୍ଡେଲ ବନାହେଇଛି, ବହୁତ ସମୟ ଚାଲି ଚାଲି ପୁରା ଥକିଗଲେଣି, ଆଉ ମଝିରେ ଆମକୁ ବଣା ଦିଆହେଇଥିଲା ପିଇବା ପାଇଁ। ପରେ ଏଇ ଯେଉଁ ଆସିଥିଲେ ନାଚିକି ନାଚି ନାଚି ଆସିଥିଲେ, ସେମାନେ ଏବେ ତାଙ୍କ ପରଫର୍ମାନ୍ସ ପ୍ରଦର୍ଶନ କରୁଛନ୍ତି, ତାପରେ ମନୋରଞ୍ଜନ କରୁଛନ୍ତି। ଆଉ କିଛି କ୍ଷଣ ପରେ ତାପରେ କଳସର ବୁଡ଼ା ଆରମ୍ଭ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ, ଆଉ ସେପଟେ ଆମର ମାଆଙ୍କର ପୂଜା ଆରମ୍ଭ ହୋଇଗଲାଣି, ହୋମଯଜ୍ଞ ବାକି ଅଛି। ହୋମଯଜ୍ଞ ହେଲା ପରେ ତାପରେ କଳସର ବୁଡ଼ା କାର୍ଯ୍ୟକ୍ରମ ଆରମ୍ଭ ହେବ, ଆମେ ଆଉ ଟିକେ ପରେ ଦେଖାଇବୁ ଆପଣଙ୍କୁ ଭିଡ଼ିଓରେ। ଦେଖୁଛନ୍ତି କେତେ ବଢ଼ିଆ ଏଠି ଛୋଟ ପିଲାମାନେ ନୃତ୍ୟ କରୁଛନ୍ତି।
ଏଠି ଚାଲିଛି ଆଉ ବହୁତ ମଜାରେ ଏଠି ସମସ୍ତେ କଳସ ବୁଡ଼ଉଛନ୍ତି ପୁଣି ପହଞ୍ଚିବି ମାଙ୍କ ସ୍ଥାନରେ ଏବେ ଦେଖିପାରୁଥିବେ ସମସ୍ତେ କେମିତି କଳସ ବୁଡ଼େଇକି ନିଜେ ନିଜେ ବହୁତ ଖୁସି ଏବେ ଉଦା ଲୁଗାରେ ସମସ୍ତେ ଯିବେ ପୁରା ମଣ୍ଡପ ପର୍ଯ୍ୟନ୍ତ ଆଉ କିଛି କ'ଣ ପରେ ବାହାରିବେ ପ୍ରସେସନ୍ ଏବେ ଦେଖିପାରୁଥିବେ କେମିତି ସବୁ ତାଙ୍କ ଭିତରେ ସବୁ ଚାଲିଛି ଏଠି ମଜା ଚାଲିଛି କଳସ ବୁଡ଼େଇବାରେ ଆଉ ଆମେମାନେ ବହୁତ ଖୁସି ହେଲୁ ଆସିକି ଏଠି ଯାହା ହଉ କିଛି ମାତ୍ରାରେ ଆମେ ସାହାଯ୍ୟ କରିପାରିଲୁ ଆଉ ଏଠି କିଛି ମାତ୍ରାରେ ଆମେ ସହଯୋଗ କରିପାରିଲୁ ତ ମୋତେ ବହୁତ ଖୁସି ଲାଗିଲା ତ ଏବେ ଦେଖିପାରୁଥିବେ ଆମର କଳସ ଶୋଭାଯାତ୍ରା ଏବେ ଦେଖନ୍ତୁ କଳସରେ ସମସ୍ତେ ପୁରା ଏକାଗ୍ରତା ସହିତ କଳସ ନେଇକି ମାଙ୍କ ପାଖକୁ ଯାଉଛନ୍ତି ସମସ୍ତଙ୍କ ମନରେ ଭକ୍ତି ଆପଣମାନେ ଦେଖିପାରୁଥିବେ ପୁରା ଭକ୍ତିର ସହିତ ସମସ୍ତେ ନେଇକି ଯାଉଛନ୍ତି କଳସ ବହୁତ ବଢ଼ିଆ ଲାଗୁଛି ଆଉ ଏଇ ଯେଉଁ ଯାତ୍ରାର ଏଇ ଯେଉଁ ମାହୋଲ କଳସଯାତ୍ରାର ମାହୋଲ ବହୁତ ବଢ଼ିଆ ଆପଣମାନେ ସହ ନିଶ୍ଚିତ ଦେଖନ୍ତୁ ଏଠି ବହୁତ ଭଲ ଲାଗିବ ଏବେ ଆସିକି ଫାଇନାଲି ପୂଜା ମଣ୍ଡପ ପାଖରେ ପହଞ୍ଚିଯାଉଛୁ ମାଆଙ୍କର ଘଟ ଆସିକି ପହଞ୍ଚିଯାଇଛି ଆପଣମାନେ ଦେଖିପାରୁଥିବେ ମାଆଙ୍କ ଘଟ ଆଉ ତା ସହିତ ସମସ୍ତଙ୍କ ଘଟ ଆସିକି ପହଞ୍ଚିଯାଇଛି ମାଆଙ୍କ ଘଟ ସର୍ବପ୍ରଥମେ ଅଛି ମାଆଙ୍କ ଘଟକୁ ନେଇକି ସର୍ବପ୍ରଥମେ ରଖାଯିବ ସେଠି ତାପରେ ଯାଇକି ସମସ୍ତଙ୍କ ଘଟ ରଖାଯିବ ଆଉ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ପରିବେଶ ବହୁତ ବଢ଼ିଆ ଲାଗୁଛି ଦେଖିକି ଆଉ ଆପଣମାନେ ଦେଖନ୍ତୁ ଏନ୍ଜୟ କରନ୍ତୁ ଆଉ ଏଠି ସବୁ ପ୍ରକାରର ସୁବିଧା ଦିଆହେଇଛି ଯେମିତିକି ଆପଣଙ୍କର ଘଟ ଘଟ ରଖିସାରିଲା ପରେ ତାପରେ କେମିତି କ'ଣ ନୀତି ନିୟମ ଅଛି ତା ନନା ବତେଇଦେବେ ଆଉ ତାପରେ ଖାଇବା ପିଇବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଆଉ ଘଟ ସୁରକ୍ଷିତ ଭାବରେ ରଖିଲା ପରେ ସେଇ ଘଟକୁ ପୁଣି ଚିହ୍ନଟ କରି ରଖିବା ପାଇଁ ପଡ଼ିବ କାରଣ କେଉଁ ଘଟ କେତେବେଳେ କେଉଁ ଘଟ କାହାର ତ ସେଇଟା ସେଇ ଘଟ ପୁଣିର ପୂଜା କରିବାର ରୀତି ରହିଛି ତ ସେଥିପାଇଁ ଏଠି ସବୁ ଚିହ୍ନଟ କରି ରଖିବା ପାଇଁ ପଡ଼ିବ ସେଇଠି ଦେଖିପାରୁଥିବେ କେତେ ସୁନ୍ଦର ସବୁ ବନେଇଛନ୍ତି ନନାମାନେ ଏଠି ବନେଇକି ତା ଦେହର ଗୁଆ କ'ଣ ସବୁ ରଖିଛନ୍ତି ତାଙ୍କର ନିୟମ ହିସାବରେ ବାସ୍ତୁ ହିସାବରେ ରଖିଛନ୍ତି ଯଜ୍ଞ ପଟର ଚାରିପଟେ ଏବେ କଳସ ରହିବ ଆଉ ବାକି କଳସ ଦୁଇ ସାଇଡ଼୍ରେ ରହିବ ଦେଖନ୍ତୁ କଳସ ଧରିକି ସମସ୍ତେ ପୁରା ଆସିକି ପହଞ୍ଚିବା ପରେ ତାପରେ ମାଆଙ୍କ କଳସ ସର୍ବପ୍ରଥମେ ରହିବ ମାଆଙ୍କ କଳସ ରହିଲା ପରେ ତାପରେ ବାକି ସବୁ କଳସ ଗୋଟେ ଗୋଟେ କରିକି ରଖା ହେବ
ଫାଇନାଲି ମାଆଙ୍କ କଳସ ନେଇକି ଯିବା ହେଉଛି। ଏବେ ମାଆଙ୍କ କଳସ ଆଉ କିଛି କ'ଣ ପରେ ଯାଇକି ବସାଯିବ ମାଆଙ୍କ ଜାଗାରେ, ତାପରେ କଳସ, ତାପରେ ବିଧିବଦ୍ଧ ହିସାବରେ ପୂଜା ଆରମ୍ଭ ହୋଇଯିବ। ସପ୍ତମୀ ପୂଜା ଆରମ୍ଭ ହୋଇଯିବ। ଆଉ ତାର ପୂର୍ବ ଦିନ ଆମର ବେଲବରଣୀ ହୋଇଥିଲା ବେଲ ଗଛରେ, ସେ ଭିଡ଼ିଓ ବି ଆପଣମାନେ ଦେଖିପାରିବେ, ଏଠି ଅପଲୋଡ଼ ହୋଇଯିବ। ଆଉ ଏଇଟା ଦେଖନ୍ତୁ ମାଆଙ୍କର ଫାଇନାଲି ଘଟ ରଖା ହୋଇଯାଇଛି ମାଆଙ୍କର, ସମସ୍ତଙ୍କ ପାଇଁ ଅରୁଆ ଅରୁଆ ଅନ୍ନ ସହିତ ଆମର ପୁରା ଶୁଦ୍ଧ ନିରାମିଷର ଖାଇବା ବ୍ୟବସ୍ଥା କରାହୋଇଛି। ଆପଣମାନେ ଦେଖିପାରୁଥିବେ କେତେ ପ୍ରକାର ସବୁ ଆଇଟମ୍ ବନାହୋଇଛି, ଆଉ ସମସ୍ତେ ବହୁତ ଆନନ୍ଦରେ ଖାଉଛନ୍ତି। ଦେଖିପାରୁଥିବେ କେତେ ପ୍ରକାର ସବୁ ଆଇଟମ୍ ହୋଇଛି। ଆଉ ଖାଇସାରିଲା ପରେ ତାପରେ ସମସ୍ତେ ଯିବା ପାଇଁ ଆମ ସମସ୍ତଙ୍କୁ କୁହାହୋଇଥିଲା। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିଶ୍ଚିତ ସେୟାର କରନ୍ତୁ ସମସ୍ତଙ୍କ ସହିତ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆହୁରି ଏମିତି ବହୁତ ସାରା ଭିଡ଼ିଓ ମିଳିବ। ଧନ୍ୟବାଦ।